ପ୍ରକୃତରେ ଇସ୍ତଫା ଦେଇଛନ୍ତି ନା ନାହିଁ ମୁଁ ଜାଣେ ନା, ସେ ବି ନିଜେ ସ୍ପଷ୍ଟ କହୁନାହାନ୍ତି ମୁଁ ଇସ୍ତଫା ଦେଇଛି ବୋଲି। ଶରତ ରାଉତ ଜଣେ ଆମ ଦଳର ଆଗୁଆ ଧାଡ଼ି ନେତା, ସେ କହିଛନ୍ତି ବୋଲି ସାମ୍ବାଦିକ ଭାଇମାନେ କହୁଛନ୍ତି। ଯଦି ଦେଇଛନ୍ତି କ୍ଲିଅର କରନ୍ତୁ, ମୋ ମତ ହେଉଛି ଯଦି ଦେଇଛନ୍ତି ସେ ସ୍ପଷ୍ଟ କୁହନ୍ତୁ ମୁଁ ଦେଇଛି। ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତର୍ଜମା କରି ଏ କ୍ଷେତ୍ରରେ ଏଇନା ଯେଉଁ ପରିସ୍ଥିତିରେ ଅଛି ରାଜ୍ୟ କଂଗ୍ରେସ, ତାକୁ ଇସ୍ତଫା ଗ୍ରହଣ ହେବ ନା ନାହିଁ, ଯଦି ନ ହେବ ଗୋଟେ କ୍ଲିଅର କରନ୍ତୁ ସେ ରହିଲେ, ଆଉ ଯଦି କରାଯିବ ତୁରନ୍ତ ଗ୍ରହଣ କରନ୍ତୁ, ଯାହା ହେଲେ ଗୋଟେ କରନ୍ତୁ। ହଁ ହଁ ନିଶ୍ଚୟ ଖରାପ ପ୍ରଭାବ ପଡ଼ିବ, କାରଣ ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଅରବନ୍ ଭୋଟ ମୁଣ୍ଡ ଉପରେ, ଯାହା କରିବା କଥା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ, ଯାହା କରିବା କଥା ରହିବେ ରୁହନ୍ତୁ, ଯିବେ ଯାଆନ୍ତୁ, ଯଦି ଇସ୍ତଫା ଦେଇଛନ୍ତି ସେ ନିଜେ କୁହନ୍ତୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଗ୍ରହଣ କରନ୍ତୁ, ଆଉ ଏ ପ୍ରହସନ ନୁଚୁକାଳି ଖେଳ ସବୁ ବନ୍ଦ କରନ୍ତୁ। ରିମାର୍କ ଖରାପ ହେଉଛି, କଂଗ୍ରେସର ପୋଜିସନ୍ ଖରାପ ହେଉଛି, ଯାହା ହେବ ରହିବେ ରୁହ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ରଖିଲେ ଯିବେ ଯାଅ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବିଦାୟ କଲେ ତାହେଲେ କଂଗ୍ରେସ ସଜାଡ଼ି ହେଇଯିବ।